ଆପଣଙ୍କର ମୋବାଇଲରେ ବହୁତ ଶୀଘ୍ର ଡାଟା ସରିଯାଉଛି କି? ଆସନ୍ତୁ ଏବେ ମୁଁ ଏମିତି ଗୋଟେ ସେଟିଂ ବତାଇଦେବି। ଆପଣଙ୍କ ଡାଟା କେବେ ସରିବନି, ଦିନ ସାରା ମୋବାଇଲ ଦେଖିଲେ ବି। ଚାଲନ୍ତୁ ଏବେ ମୋବାଇଲର ସ୍କ୍ରିନ୍ ରେକର୍ଡିଂକୁ ଯିବା। ଏବେ ଦେଖନ୍ତୁ ମୋବାଇଲର ସ୍କ୍ରିନ୍ ରେକର୍ଡିଂକୁ ଏବେ ଦେଖନ୍ତୁ ଏହି ପ୍ଲେ ଷ୍ଟୋରକୁ ଓପନ୍ କରି ନେବା। ପ୍ଲେ ଷ୍ଟୋର ଓପନ୍ ହେଇ ସାରିଲା ପରେ ଦେଖନ୍ତୁ ଉପରେ ଗୋଟେ ଏଇଠି ଲୋଗୋ ଦେଖାଯାଉଛି। এই ଲୋଗୋ ଉପରେ କ୍ଲିକ୍ କରିନେବେ। ତାପରେ ତଳକୁ ଯିବେ। ତଳେ ଲେଖା ହେଇଛି ଦେଖନ୍ତୁ ଗୋଟିଏ ସେଟିଂ। এই ସେଟିଂ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ନେଟୱାର୍କ ପ୍ରିଫରେନ୍ସ ଲେଖା ହେଇଛି, ଏହି ତାହାରି ଉପରେ କ୍ଲିକ୍ କରିନେବେ। ସେଠି କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ ଆପ୍ ଡାଉନଲୋଡ୍ ପ୍ରିଫରେନ୍ସ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିନେବେ। এটা হচ্ছে প্রথম সেটিং। দেখন্তু এটা মোর আগরু সেটিং କରାଇକିରି ଅଛି। এই ଲାଷ୍ଟରେ ଯେଉଁଟା ASK me every time, ଏଇଟାକୁ ସବୁବେଳେ ଏଇଠି ରଖିବେ। ଦ୍ୱିତୀୟ ସେଟିଂଟି ହେଉଛି ଅଟୋ ଅପଡେଟ୍ ଆପ୍। ଏଇଟାକୁ ସବୁବେଳେ ବନ୍ଦ କରି ରଖିବେ, ନହେଲେ ଆପଣଙ୍କର ଯେତେ ଡାଟା ଅଛି ସବୁ ଖାଇଯିବ। ଅଟୋମେଟିକ୍ ମାନେ ଆପ୍ ଗୁଡ଼ାକ ଅପଡେଟ୍ ହେଉଥିବ, ଆପଣମାନେ ଜାଣିପାରିବେନି, MB ବହୁତ ସରିବ। ସେଥିପାଇଁ ଏଟା ସବୁବେଳେ এই ଜାଗାରେ ସବୁ ଅପଡେଟ୍ କରି ରଖିବେ। ତାପରେ ତୃତୀୟ ସେଟିଂଟି ହେଉଛି ଅଟୋ ପ୍ଲେ ଭିଡ଼ିଓ। ଏଟାକୁ ସବୁବେଳେ ବନ୍ଦ କରିଦେଲା ମାନେ ଅଟୋ ପ୍ଲେ ଆଉ ହେବନି, ଆଉ ଡାଟା ବି ଖୁବ୍ କମ୍ ସରିବ। ଦେଖନ୍ତୁ ସବୁବେଳେ এইଠି ସେଟିଂଟାକୁ ରଖିବେ। ଏବେ ତ ହେଇଗଲା ପ୍ଲେ ଷ୍ଟୋରର ସେଟିଂ। ଏବେ ଚାଲନ୍ତୁ ଆଉ ଗୋଟେ ସେଟିଂ ଦେଖାଉଛି। ଏବେ ଚାଲନ୍ତୁ ମୋବାଇଲର ସେଟିଂକୁ ଯିବା। এই মোবাইল সেটিং উপরে ক্লিক করে নেওয়া। তারপরে তলকে যাব। তলକୁ ଯାଇକି ଏଠି ଦେଖନ୍ତୁ ଆପ୍ସ ଲେଖା ଅଛି, এই ଆପ୍ ଉପରେ କ୍ଲିକ୍ କରିନେବେ। ତାପରେ କ'ଣ କରିବେ, ମ୍ୟାନେଜ୍ ଆପ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ସେଠି କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ ଆପଣଙ୍କର ଯେତିକି ଆପ୍ ଅଛି ସବୁଗୁଡ଼ାକ ଏଠି ଦେଖାଯିବ। ମୋର ଦେଖନ୍ତୁ ଏୟାରଟେଲ୍ ଆପ୍ରେ, এই ଏୟାରଟେଲ୍ ଆପ୍ରେ ମୁଁ କ୍ଲିକ୍ କରି ଦେଖାଇ ଦେଉଛି। ଏଠି ଦେଖନ୍ତୁ ଡାଟା ୟୁଜ୍ 16 MB। ଏଠି ମାନେ ମୋର ଡାଟା ସବୁବେଳେ ବ୍ୟାକଗ୍ରାଉଣ୍ଡ ଡାଟା ମାନେ ଖର୍ଚ୍ଚ ହେଉଛି। এইটাକୁ ଆପଣମାନେ କେମିତି ବନ୍ଦ କରିବେ ନା ୟାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ ଏଠି ବ୍ୟାକଗ୍ରାଉଣ୍ଡ ଡାଟା ଲେଖା ଅଛି, ୟାକୁ ସବୁବେଳେ ବନ୍ଦ କରି ରଖିବେ। ବନ୍ଦ କରିଦେଲା ମାନେ ଆଉ ଡାଟା ୟୁଜ୍ ହେଇପାରିବନି, ନହେଲେ ଅଟୋମେଟିକ୍ ସେ ଚାଲିଥିବ, ଡାଟା ଆପଣଙ୍କର ଖର୍ଚ୍ଚ ହେଇଯାଉଥିବ। এইଭଳିଆ ସବୁ ଯେତିକି ଆପ୍ ଅଛି ସବୁଗାରେ ମାନେ ସେଟିଂଟିକୁ ଅଫ୍ କରିଦେବେ, ଆଉ କିଛି ଛାଡ଼ଛାଡ଼ କରିବେନି। ଦେଖନ୍ତୁ
ଆପ୍ରେ ବି ଦେଖନ୍ତୁ ମୋର ପୁରା ବନ୍ଦ ହେଇକି ଅଛି। ସେଇଭଳିଆ ସବୁ ବନ୍ଦ କରି ରଖିଥିବା ବ୍ୟାକ୍ଗ୍ରାଉଣ୍ଡ ଡାଟାଟିକୁ। ଆଶା କରୁଛି ମୋର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନେ ଏଇଭଳିଆ ଅପଡ଼େଟ୍ ଆପଣମାନଙ୍କୁ ଦେବାକୁ ଲାଗିବି। ମୁଁ ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବାଏ।